ଆଉ ମୁଁ ମାନୁଛି ବାପା ମାଙ୍କ ଋଣ କେବେ ବି ସୁଝି ପାରିବାନି। ନିଜ ଫିଲିଂସ୍ କି ଫୋପାଡ଼ିକି ନିଜ ବାପା ମାଙ୍କ ଫିଲିଂସ୍ ବୁଝୁଛନ୍ତି। ଆଉ ଗୋଟେ ପୁଅ ହବା ଏତେ ବି ଆସାନ ନୁହଁ ତମେ ଯେତିକି ଭାବୁଛ। ତ ହାଲା ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଉମ୍ମିଦ କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଏମିତି ଖୁସିରେ ଥାଆନ୍ତୁ। এই ভিডিওটা ଦେଖିବା ପୂର୍ବରୁ এই ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଗୋଟେ ପୁଅ ହବାଟା ନା ଏତେ ବି ଆସାନ ନୁହଁ, କାରଣ ସେ ଯେବେ ଜନ୍ମ ହୁଏ ତା ବାପା ମା ଏଥିପାଇଁ ଖୁସି ହୁଅନ୍ତି କିଏ ତ ଗୋଟେ ଦୁନିଆକୁ ଆସିଲା ଯେ ଆମ ବୁଢା ବେଳେ ଆମକୁ ଆମ ପେଟ ପୋଷିବ, ଆମକୁ ଟିକେ ହସ ଦବ। ଆଉ ଯେବେ ଦିନ ବିତି ଚାଲିବ, ପୁଅ ବଡ ହେଇଯିବ, 15ରୁ 16 ବର୍ଷ ହେଇଯିବ, ତା ମୁଣ୍ଡରେ ଗୋଟେ ଜିନିଷ ଆସିବ କି ମୁଁ କେମିତି ପଇସା କମେଇବି, ଆମ ବାପା ମାଙ୍କୁ କେମିତି ଖୁସିରେ ରଖିବି। ଆଉ ପୁଅ ଯେବେ କିଛି କାମ ଧନ୍ଦା କରେ ସେବେ ତାକୁ ଜଣା ପଡେ କି ମୋ ବାପା ମା କେମିତି ମତେ ପୋଷିଥିଲେ। ଆଉ ଗୋଟେ ପୁଅ ହବା ଏତେ ବି ଆସାନ ନୁହଁ ତମେ ଯେତିକି ଭାବୁଛ। ଆଉ ଯେବେ ସେ କମାଏ, ମାସକୁ ମାସ ତା ପେମେଣ୍ଟ ଆସେ, ସେତିକିବେଳେ ସେ ଭାବେ କି ମୋ ଘର ଖର୍ଚ୍ଚ ଉଠେଇକି ଆଉ କିଛି ମୋ ପାଇଁ ମୁଁ ଖର୍ଚ୍ଚ କରିବି। କିନ୍ତୁ ସେ ଜାଣିନଥାଏ କି ଘର ଖର୍ଚ୍ଚ କଲା ପରେ ତା ପାଇଁ ଆଉ କିଛି ପଇସା ହିଁ ବଞ୍ଚେନି। ସେଥିରେ ସିଏ ମନ ଦୁଃଖ ନ କରିକି ସେ ସେମିତି ମେହନତ କରି ଚାଲେ କି ସିଏ ଭାବେ ମୋର କଣ ଅଛି, ମୋ ବାପା ମା ତ ଖୁସି ଅଛନ୍ତି। ତାପରେ ବି ତା ବାପା ମା ତାକୁ ବହୁତ ତାନା ମାରନ୍ତି, ପାଠ ପଢିକି କାହିଁ ଚାକିରି କଲୁନୁ, କାହିଁ ଅଧିକ ପଇସା କମେଇଲୁନୁ। ସିଏ କଣ ଜାଣିଛନ୍ତି ସେ ପୁଅ ଏବେ ତାଙ୍କ ପାଇଁ ଯେତିକି ମେହନତ କରୁଛି ସେତିକି କୋଉ ଭଗବାନଠୁ ବି କମ୍ ନୁହଁ। ଆଉ ମୁଁ ମାନୁଛି ବାପା ମାଙ୍କ ଋଣ କେବେ ବି ସୁଝି ପାରିବାନି, କିନ୍ତୁ ଆମେ ଯେତିକି କଷ୍ଟ କରୁଛେ ସେଇଟା ବି ବାପା ମାଙ୍କୁ ଜଣା ପଡିବା ଦରକାର ନା। ଲୋକମାନେ ଆମକୁ ଯାହା ପାଉଛନ୍ତି ତାହା କହୁଛନ୍ତି, କଣ ଆମେ ଏତେ ଖରାପ? ଏ ଦୁନିଆରେ ଆମେ କଣ କଳଙ୍କ? କଣ ତମେ ଭାବୁଛ ପୁଅଙ୍କୁ କହିଲ? ଆମେ ଦିନ ସାରା କାମ କରୁଛୁ, ପୁଣି ମାଲିକଠୁ ଗାଳି ଶୁଣି ବାପା ମା ଯେତେବେଳେ ଫୋନ କରୁଛନ୍ତି ପୁଅ କଣ କରୁଛୁ, ଆଜି କିଛି ଅସୁବିଧା ହେଇନି ତ, ସେତେବେଳେ ଆମେ ହସିକି ବାପା ମାଙ୍କ ସହିତ କଥା ହଉଛୁ। କଣ ଏଇଟା କରିବା ଆମ ପାଇଁ ଭୁଲ? ତମେ ଥରେ ଭାବ, ଏଠି ଝିଅ ମାନଙ୍କର ଯେତେ ଭୁଲ ଥାଉ ନା କାହିଁକି, ଏଠି ପୁଅ ମାନଙ୍କୁ ସଦାବେଳେ ଦଣ୍ଡ ମିଳେ। କଣ ପାଇଁ? ଆମେ ପୁଅ ଏତେ ବି ଖରାପ ନୁହଁ। ଆଉ ଏଇଟା ବି ସତ କି ସବୁ ପୁଅ ସମାନ ନୁହଁ। ଯଦି ଏଠି ଝିଅ ମାନଙ୍କର କଣ ହଉଛି, ସରକାର ତାଙ୍କ ପାଇଁ ଏଠି ମହିଳା କମିଶନ ରଖିଛି, ହେଲେ ଆମ ପୁଅ କଣ ଏତେ ଖରାପ? ଆମ ପୁଅ ମାନଙ୍କ ପାଇଁ କାହିଁ କିଛି ନାହିଁ? ଭୁଲ ନଥିଲେ ବି ଆମକୁ ଲୋକମାନେ ସବୁ ଖରାପ ଭାବୁଛନ୍ତି। କଣ ପାଇଁ ଭାଇ? ଏ ଭାବନାକୁ ଚେଞ୍ଜ କରନ୍ତୁ। ଏତିକି କଥା କହିବି, କିଛି ପିଲାମାନେ ଏଠି ନିଜେ କମଉଛନ୍ତି କିନ୍ତୁ ଟଙ୍କାଟା ବି ଖର୍ଚ୍ଚ କରିପାରୁନାହାନ୍ତି, କାରଣ ତା ବାପା ମାଙ୍କୁ ଏଠି ସେ ଖୁସି କରିବାକୁ ଚାହୁଁଛନ୍ତି। ନିଜ ଖୁସିକି ଫୋପାଡ଼ିକି ବି ବାପା ମାଙ୍କ ଖୁସି ଟିକେ ଦେଖିବାକୁ ଚାହୁଁଛନ୍ତି। ଏଇଟା ହଉଛି ଗୋଟେ ପୁଅର ଲାଇଫ। ନିଜ ଫିଲିଂସ୍ କି ଫୋପାଡ଼ିକି ନିଜ ବାପା ମାଙ୍କ ଫିଲିଂସ୍ ବୁଝୁଛନ୍ତି। ଏଇଟା କଣ ମୁଁ ଭୁଲ କହିଲି? ଆପଣମାନେ କମେଣ୍ଟରେ କୁହନ୍ତୁ। ଏଠି ଗୋଟେ ପୁଅ ହବାଟା ଏତେ ବି ଆସାନ ନୁହଁ। ମୁଁ ବି କହୁଛି ମୋ ଜୀବନରେ ମୁଁ ବହୁତ ଦୁଃଖ କଷ୍ଟ ସମ୍ଭାଳିକି ଆସିଛି, ବାସ୍ ଖାଲି ମୋ ବାପା ମାଙ୍କ ପାଇଁ। ମୋ ବାପା ମା ଟିକେ ଖୁସି ରହିଲେ ମୁଁ ଖୁସି ରହିବି। ଲାଷ୍ଟକୁ ଏତିକି କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିଲେଣି ତାହେଲେ এই ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।